ଭଲ ହେଲା ଭଲ ହେଲା ସବୁ କଥା ଆଗକୁ କହିଲା। ତୁ ଏଡ଼ିକି ବକଟେ ପିଲା ମୋ ନାତୁଣୀ ଏଡ଼ିକି ବକଟେ ପିଲା ଭାରି ପିପାଛ। ମୋର ତ ଜବାବ ଦେଇପାରିବୁ ନା। ଆଉ କାରାନାମା ଯାହା କରିଛି ଶୁଣିଲେ ତମେ ସବୁ ଆଖିର ହାତ କାନର ହାତ ଦବ। ଆଲୋ ତୁ ଯଦି ଏତେ ସଜବାଜ ହେଇକି ବୁଲିବୁ ତତେ କଣ ଲୋକ ଦେଖିବେ ନା? ହାଁ ତତେ ମୁଁ କହିଲି କମ ସଜ ଅଳପ ସଜର ଦିନ କାଟେ। ତୁ ନଥିଲା ସଜ ହବୁ? ହାଁ ଆରେ ମୁଣ୍ଡକୁ ଝାମ୍ପୁରୁ କରିବୁ, ଗୋଟିଏ 2 ଦିନ ଗଲେ ତୁ ସାମ୍ପ କରିବୁ, ଆଉ ମେକଅପ ଜିନିଷ କହିବୁ କଣ ଘର ଫୁଲ। ସଜବାଜ କଣ ହବ? ସଜବାଜ କଣ? ଆମେ ସଜ ହଉନୁ? ଆମେ ରହିନୁ? ହାଁ ସଜବାଜ ହବୁ। ତୁ ମୁହଁକୁ ମୁହଁ ଲଗେଇକି କହିବୁ ତୁ ସଜ ହେଇଛୁ? ତୋର ଏଡେ ମୁହଁ? ତୋର ଏଡେ ମୁହଁ ଲୋ, ତୋ ମୁହଁକୁ ଭାଙ୍ଗି ଦିଅନ୍ତି। ତତେ ମୁହଁ ସଜ ଦେଖାଯାଉଛି? ମୁଁ ଗୋଟେ ପରିସ୍ଥିତିରେ ପଡି କେତେବେଳେ କୋଉ ଜିନିଷଟା ପରିସ୍ଥିତିରେ ପଡିକି କରୁଛି। ତୁ ମତେ କହିବୁ ତୁ ଚୁଟି ଛାଡିଛୁ। ଆଲେ ମୁଁ ବୁଢୀ ହେଲିଣି, ମୋ ଚୁଟି ଆଉ ବଢୁନେଇ ବିଲକୁଲ। ମୁଁ ସେଇଥିପାଇଁ ଏତିକି ଛୋଟ ଚୁଟି ବାନ୍ଧି ହଉନି, ଛାଡି ଦେଇଛି। ତୁ ତାପରେ ତୁ କହିବୁ ତୁ ନାକର ନୁଥ ଲଗେଇଛୁ। ନୁଥ କଣ? ନୁଥ ମୋର କଣ ଗୋଟେ ଚୁରି ନା ଗୋଟେ କଣ ଆଉ ଗୋଟେ କିଛି ଅଡୁଆ କଥା? ମୁଁ ଦୋକାନକୁ ଯାଇଥିଲି, ଛୋଟ ଜିନିଷ ମିଳିଲା ନା, ଗୋଟେ ଦେଖିଲି ଯୋଉ ଏଇଟା ବଡଟା ଥିଲା, ମୁଁ ମୋର ନେଇ ଆଇଲି। ତୁ ମତେ କହିବୁ ଲିପଷ୍ଟିକ ନଉଛି। ଆରେ ତୁ ଲିପଷ୍ଟିକ ମୁଁ ଦେଖିଲେ ବୁଢୀ ହେଲିଣି, ଉଠ କଳା ପଡିଗଲାଣି, ମୁଁ ଟିକେ ମାରି ଦଉଛି। ରୁହ ସେ ମତେ ମୋ ଲିପଷ୍ଟିକ କଥା କହିଲା। ତାର ଏଡେ ମୁହଁ। ଲିପଷ୍ଟିକ କଣ ମୁଁ ତୋ ଭଳିଆ କିଣିକି ଆଣୁଛି ନା ଯାଇକି ପଇସା ନଷ୍ଟ କରୁଛି? ଗୁଡ ଯୋଉ ଅଳତା ନାହାନ୍ତି ନା, ସେ ଅଳତାରୁ ଟିକେ ମାରି ଦଉଛି। ମୁଁ ତା ବାବଦକୁ ତ ଟଙ୍କାଟା ଖର୍ଚ୍ଚ କରୁନି। ତୋର ଏଡେ ମୁହଁ। ତାପରେ ତୁ ମତେ କହିବୁ ତୁ ମଥା ଟିକେ ନା। ମୁଁ ସଂସ୍କାର ଘରର ଲୋକ। ମୁଁ ବାଚୁରା ହେଇଛି, ମୋର ଗୋଟେ ସଂକେତ। ମୁଁ ମଥା ଟିକେ ଲଗେଇବି ନା? ମୋ ସ୍ୱାମୀର ସମ୍ମାନ ବଢିବ କେମିତି? ତୋର ଭାରି ମୁହଁ। ଆସୁ ଆଜି ତା ବାପା ଆସୁ ତା ମା ଆସୁ, 2 ଜଣ ପାଖରେ କହିକି ବହି କୁସ୍ତାନ ଫୁଇବି। ତାପରେ ତୁ କହିବୁ ତୁ ଛୋଟ ସାର୍ଟ ପିନ୍ଧୁଛୁ। ମୁଁ ଛୋଟ ସାର୍ଟ ପିନ୍ଧିଲି, ତୋର କଣ ହେଲା? ତୁ ଜାଣିନୁ ବୁଢା ବୁଢୀ ହେଲେ ହରମୋନ ଇନବାଲାନ୍ସ ହେଇଯାଏ, ଗରମ ଲାଗେ। ତୁ ତା ବିଷୟରେ ଜାଣିନୁ? ତୁ ଭାରି ଶିକାୟତ। ତୁ ବା ସାଇନ୍ସ ନେଇକି ପଢୁଛୁ। ତୋର କଣ ବୁଦ୍ଧି ବିବେକ କିଛି ନାହିଁ? ତୁ ମୋ ମୁହଁ ସାଙ୍ଗରେ କହୁଛୁ ଛୋଟ। ଆଲେ ମତେ ଗରମ ହଉଛି, ଗୁଳୁ ହଉଛି, ବୁଢୀ ଲୋକ, ମୋ ଚମଡା ଅଲଗା ପ୍ରକାର ଟିକେ ହେଇଗଲାଣି। ତମେ ପିଲା ଛୁଆ, ତମ ଚମଡା ଆଉ ମୋ ଚମଡା ତା ଭିତରେ ତଫାତ ନାହିଁ। ହଉ ମୁଁ ଦେଖ ତୋ ବିଚାର କରି ସାଇଲେ ମୁଁ ଯାଇକି ଥଣ୍ଡା ପଡିବ। ଆସୁ ତୋ ବାପ ମା ଆସୁ। ନାତୁଣୀ ହେଇଛୁ? ନାତୁଣୀ ହେଇଛୁ ତୁ ମୋର?